ନମସ୍କାର ଦର୍ଶକ ବନ୍ଧୁ, ରିହୁ ଟିଭିର ମେଷ ଠାରୁ ମୀନ ପର୍ଯ୍ୟନ୍ତ ବାରଟି ରାଶିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ। ଆଜି ଆମ ପ୍ରଥମ ସେଗମେଣ୍ଟରେ ରହିଛି ବା ପ୍ରଥମ ଭାଗରେ ରହିଛି ଆଜିର ରାଶି ନକ୍ଷତ୍ର, ସେଥିରେ ଶୁଭବେଳା ଅଶୁଭବେଳା, କେଉଁ ରାଶିର ଘାତଚନ୍ଦ୍ର ଓ କେଉଁ ରାଶିର ଘାତବାର ଅଛି ସେ ବିଷୟରେ ଜାଣିବେ। ଯଦି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି ତେବେ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ। ଦର୍ଶକ ବନ୍ଧୁ, ଏବେ ନଜର ପକାଇ ଦିଅନ୍ତୁ ଆଜିର ରାଶି ନକ୍ଷତ୍ର ଉପରେ। ଆଜି 12 ନଭେମ୍ବର 2022 ମସିହା ମାର୍ଗଶୀର ମାସ କୃଷ୍ଣ ପକ୍ଷ ଶନିବାର। ଆଜିର ସୂର୍ଯ୍ୟୋଦୟ ପୁରୀକୁ 5:56 ଓ ସୂର୍ଯ୍ୟାସ୍ତ ପୁରୀକୁ 5:04। ଆଜିର ଶୁଭ ବେଳା ଆଜି 7:26 ଠାରୁ 9:40 ମଧ୍ୟରେ ଶୁଭ ବେଳା ଭୋଗ ହେବ ଏବଂ 12:48 ଠାରୁ 2:32 ମଧ୍ୟରେ ଶୁଭ ବେଳା ଭୋଗ ହେବ। ଆଜିର ଅଶୁଭ ବେଳା 12:54 ଠାରୁ 2:17 ମଧ୍ୟରେ ଅଶୁଭ ବେଳା ଭୋଗ ହେବ। ଆଜିର ଘାତଚନ୍ଦ୍ର, ଆଜି କନ୍ୟା ରାଶିର ଘାତଚନ୍ଦ୍ର, ଆଜିର ଘାତବାର ଆଜି ବୃଷ, ସିଂହ ଓ କନ୍ୟା ରାଶିର ଘାତବାର। ଏବେ ଦେଖିବା 12ଟି ରାଶିର ରାଶିଫଳ ବିଷୟରେ। ପ୍ରଥମେ ମେଷ ରାଶି, ଆଜି ମନ ଚାହୁଁଥିବା ପ୍ରକାରେ କାର୍ଯ୍ୟ କରିବା ଅସମ୍ଭବ ହୋଇପାରେ। ବକେୟା ଟଙ୍କା ପାଇବା ପାଇଁ ଯୁକ୍ତିତର୍କ ହୋଇପାରେ। ଶିଳ୍ପ ବାଣିଜ୍ୟ ପରିବହନ କ୍ଷେତ୍ରରେ ଲାଭବାନ ହେବେ। ଶାରୀରିକ ଓ ମାନସିକ ଶାନ୍ତି ମିଳିବ। ଆଶା କରୁଥିବା ଦୀର୍ଘରୁ ଅପରାହ୍ନରେ କୌଣସି ଶୁଭ ଖବର ଶୁଣିପାରନ୍ତି। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ କୃତିତ୍ୱ ଅର୍ଜନ କରିବେ। ପରବର୍ତ୍ତୀ ରାଶି ବୃଷ ରାଶି, ଆଜି ମାନସିକ ଅଶାନ୍ତି ଓ ପାରିବାରିକ ସମସ୍ୟା ଆପଣଙ୍କୁ ବିଚଳିତ କରାଇପାରେ। ଯେଉଁ କାମରେ ହାତ ଦେଲେ ମଧ୍ୟ ସଫଳତା ବିଳମ୍ବରେ ମିଳିବ। କୌଣସି ପୂର୍ବ ସମସ୍ୟାକୁ କେନ୍ଦ୍ର କରି ବନ୍ଧୁଙ୍କ ସହ କଳି ଲାଗିପାରେ। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ, ବ୍ୟଥିତ ଓ ଦୁଃଖିତ ରହିବେ। ବ୍ୟବସାୟ, ବାଣିଜ୍ୟ, ନିର୍ମାଣ ଓ ପରିବହନ କ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଦୀର୍ଘ ଦିନରୁ ରହିଆସିଥିବା ଋଣ ପରିଶୋଧ ସକାଶେ ଚିନ୍ତିତ ରହିପାରନ୍ତି। ଏବେ ମିଥୁନ ରାଶି ବିଷୟରେ ଜାଣିବା। ଅନ୍ୟର ସାହାଯ୍ୟ ଆଜି ଆପଣଙ୍କୁ କର୍ମମୁଖର କରାଇବା ସହ ଆର୍ଥିକ ଉନ୍ନତି ଦିଗରେ ସହାୟକ ହେବ। ବକେୟା ଅର୍ଥ ଆଜି ହସ୍ତଗତ ହେବ। ଶିଳ୍ପ, ଶିକ୍ଷା, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଆଲୋଚନା କ୍ଷେତ୍ରରେ କିମ୍ବା ରାଜନୈତିକ କ୍ଷେତ୍ରରେ ସମ୍ମାନିତ ହେବେ। ଜମି ଜମା ଓ ବିବାଦୀୟ କ୍ଷେତ୍ରରେ ସଫଳତା ପାଇବେ। ଏବେ ଜାଣିବା କର୍କଟ ରାଶି ବିଷୟରେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ବିରୋଧୀମାନେ ପରାଜୟ ହେବେ। ଶାରୀରିକ ଓ ମାନସିକ ଶାନ୍ତି ମିଳିବ। ମହିଳାମାନେ ପ୍ରଶଂସନୀୟ ହେବେ। ଆଜି ଆପଣଙ୍କ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ଓ ସହଯୋଗ ପାଇ କାମଗୁଡ଼ିକ ସହଜରେ ସମ୍ପନ୍ନ କରିପାରିବେ। ବକେୟା ଅର୍ଥ ଆଜି ହସ୍ତଗତ ହେବ। ଶିଳ୍ପ, ଶିକ୍ଷା, ବାଣିଜ୍ୟ ଓ ବ୍ୟବସାୟ କ୍ଷେତ୍ରରେ ଉନ୍ନତି କରିବେ। ଏବେ ଜାଣିବା ସିଂହ ରାଶି ବିଷୟରେ। ଆଜି ନିଜର କାର୍ଯ୍ୟଦକ୍ଷତା ଓ ଦୃଢ଼ ମନୋବଳ ଯୋଗୁଁ ପ୍ରତ୍ୟେକ କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ଗବେଷଣା, ଅଧ୍ୟୟନ ଓ ଅଧ୍ୟାପନା ଆଦି ପ୍ରତିଯୋଗିତା କ୍ଷେତ୍ରରେ ଉନ୍ନତି କରିବେ। ପରିବହନ, ନିର୍ମାଣ, ବାଣିଜ୍ୟ ଓ ବ୍ୟବସାୟ ସକାଶେ କୌଣସି ପ୍ରତିବନ୍ଧକ ରହିବ ନାହିଁ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇବେ। ମାଲିମକଦ୍ଦମାରେ ନ୍ୟାୟ ଆପଣଙ୍କ ସପକ୍ଷରେ ରହିବ। ଏବେ ଜାଣିବା କନ୍ୟା ରାଶି ବିଷୟରେ। ଆଜି ନିଜର ଲୋକମାନେ ଶତ୍ରୁତା ମଧ୍ୟ କୌଣସି କାମ ରହିବ ନାହିଁ। କର୍ମକ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ଶିଳ୍ପ, ବ୍ୟବସାୟରେ ଆପଣ ଲାଭବାନ ହେବେ। ଅସମ୍ପୂର୍ଣ୍ଣ କାମକୁ ଆଜି ବୁଦ୍ଧି ବଳରେ ସମ୍ପୂର୍ଣ୍ଣ କରିବେ। ବନ୍ଧୁଙ୍କ ସହ ଭୁଲ ବୁଝାମଣା ଜନିତ ଅଶାନ୍ତ ପରିବେଶ ସକାଶେ ଚିନ୍ତା ବଢ଼ିପାରେ। ଆନୁଷ୍ଠାନିକ କାମ, ସଭା ସମିତି, ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ପୂର୍ବପରି ସୁଦୃଢ଼ ରହିବ। ଏବେ ଜାଣିବା ତୁଳା ରାଶି ବିଷୟରେ। ଆଜି ଆପଣଙ୍କୁ ପ୍ରତ୍ୟେକ ଦିଗରୁ ସଫଳତା ମିଳିବ। ଆଜି ପ୍ରତିକୂଳ ପରିସ୍ଥିତିକୁ ଦୂରେଇବାରେ ସମର୍ଥ ହେବେ। ଜମି ଜମା ଓ ବିବାଦୀୟ କ୍ଷେତ୍ରରେ ସଫଳତା ପାଇବେ। ବ୍ୟବସାୟ, ବାଣିଜ୍ୟ ଓ ପ୍ରଶାସନ ସ୍ତରରେ ଉନ୍ନତି ଘଟିବ। ନିର୍ମାଣାଧୀନ କାମକୁ ଆଗେଇ ନେବେ। ଅନ୍ୟର ସାହାଯ୍ୟ ଆଜି ଆପଣଙ୍କୁ କର୍ମମୁଖର କରାଇବା ସହ ଆର୍ଥିକ ଉନ୍ନତି ଦିଗରେ ସହାୟକ ହେବ। ଶାରୀରିକ ଓ ମାନସିକ ଶାନ୍ତି ମିଳିବ। ଏବେ ଜାଣିବା ବିଛା ରାଶି ବିଷୟରେ। ଆଜି ପାରିବାରିକ କ୍ଷେତ୍ରରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇପାରେ।
ଆଶା କରୁଥିବା ଦୀର୍ଘରୁ ଅପରାହ୍ନରେ କୌଣସି ଶୁଭ ଖବର ଶୁଣିପାରନ୍ତି। କୋର୍ଟ କଚେରୀ ମାମଲାରେ ବିଜୟ ଲାଭ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟାରେ କୃତିତ୍ୱ ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ବିରୋଧୀମାନେ ପରାଜୟ ହେବେ। ଶାରୀରିକ ଓ ମାନସିକ ଶାନ୍ତି ମିଳିବ। ମହିଳାମାନେ ପ୍ରଶଂସନୀୟ ହେବେ। ଏବେ ଜାଣିବା ଧନୁରାଶି ବିଷୟରେ। ବ୍ୟବସାୟ ତଥା ପରିବହନ ସକାଶେ ଦିନଟି ଶୁଭପ୍ରଦ ହେବ। ଆନୁଷ୍ଠାନିକ କାମ, ସଭା ସମିତି, ସାହିତ୍ୟ ଚର୍ଚ୍ଚା କ୍ଷେତ୍ରରେ ପ୍ରଶଂସିତ ହେବେ। ଆର୍ଥିକ ସ୍ଥିତି ପୂର୍ବପରି ସୁଦୃଢ଼ ରହିବ। ଗବେଷଣା, ଅଧ୍ୟୟନ ଓ ଅଧ୍ୟାପନା ଆଦି ପ୍ରତିଯୋଗିତା କ୍ଷେତ୍ରରେ ଉନ୍ନତି କରିବେ। ପରିବହନ, ନିର୍ମାଣ, ବାଣିଜ୍ୟ ଓ ବ୍ୟବସାୟ ସକାଶେ କୌଣସି ପ୍ରତିବନ୍ଧକ ରହିବ ନାହିଁ। ଆଜି ଆପଣଙ୍କ ନିକଟ ସମ୍ପର୍କୀୟମାନଙ୍କ ସାହାଯ୍ୟ ଓ ସହଯୋଗ ପାଇ କାମଗୁଡ଼ିକ ସହଜରେ ସମ୍ପନ୍ନ କରିପାରିବେ। କଳା, ସାହିତ୍ୟ, ସଙ୍ଗୀତ କ୍ଷେତ୍ରରେ ସଫଳତା ପାଇବେ। ମାଲିମକଦ୍ଦମାରେ ନ୍ୟାୟ ଆପଣଙ୍କ ସପକ୍ଷରେ ରହିବ। ଶିଳ୍ପ ବ୍ୟବସାୟରେ ଆପଣ ଲାଭବାନ ହେବେ। ବନ୍ଧୁଙ୍କ ସହ ଭୁଲ ବୁଝାମଣା ଜନିତ ଅଶାନ୍ତ ପରିବେଶ ସକାଶେ ଚିନ୍ତା ବଢ଼ିପାରେ। ପରବର୍ତ୍ତୀ ରାଶି କୁମ୍ଭ ରାଶି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ବ୍ୟଥିତ, ଆଜି ଦୀର୍ଘ ଦିନରୁ ଚିନ୍ତା କରିଥିବା ନୂତନ ଯୋଜନା କାର୍ଯ୍ୟକାରୀ ହେବ। ଦାମ୍ପତ୍ୟ ଜୀବନରେ ମନାନ୍ତର ରହିପାରେ। ଯେତେ ଭଲ କାମ କଲେ ମଧ୍ୟ ପରିବାରରେ ଅନ୍ୟମାନେ ଦୋଷ ଖୋଜିବେ। ପିଲାମାନଙ୍କୁ କେନ୍ଦ୍ର କରି ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ରାଶିଚକ୍ରର ଅନ୍ତିମ ରାଶି ତଥା ମୀନ ରାଶି। ଆଜି ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ବ୍ୟଥିତ ଓ ଦୁଃଖିତ ରହିବେ। ବ୍ୟବସାୟ, ବାଣିଜ୍ୟ, ନିର୍ମାଣ ଓ ପରିବହନ କ୍ଷେତ୍ରରେ ବାଦ ବିବାଦ ଦେଖାଦେବ। ଦୀର୍ଘ ଦିନରୁ ରହିଆସିଥିବା ଋଣ ପରିଶୋଧ ସକାଶେ ଚିନ୍ତିତ ରହିପାରନ୍ତି। ଦାମ୍ପତ୍ୟ ଜୀବନରେ ମନାନ୍ତର ରହିପାରେ। ଯେତେ ଭଲ କାମ କଲେ ମଧ୍ୟ ପରିବାରରେ ଅନ୍ୟମାନେ ଦୋଷ ଖୋଜିବେ। ପିଲାମାନଙ୍କୁ କେନ୍ଦ୍ର କରି ହଠାତ୍ କୌଣସି ଘଟଣା ମନକୁ ବିବ୍ରତ କରିପାରେ। ଯଦି ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ ଆପଣ ଜାଣିବାକୁ ଚାହାନ୍ତି, ତେବେ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖେ ପ୍ରଥମେ ପହଞ୍ଚିବ।